ଆମରଟା ସ୍ୱର୍ଣ୍ଣ ଜୟନ୍ତୀ ପାଳନ ହେବ ଏ ବର୍ଷ, 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଏବଂ ବଲାଙ୍ଗୀର ସରକାରୀ ଆୟୁର୍ବେଦ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟ ପକ୍ଷରୁ 4 ଦିନିଆ ବ୍ୟାପୀ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ତନ୍ମଧ୍ୟରୁ ଆସନ୍ତା ଫେବୃଆରୀ 5 ତାରିଖ ଦିନ କଲେଜରେ ଏକ ସଚେତନତା ର୍ୟାଲି ବଲାଙ୍ଗୀର ସହର ପରିକ୍ରମା କରିବ ଏବଂ ଭାଗୀରଥୀ ଚୌକରେ ଯେଉଁ ବିଧାୟକଙ୍କ ପାଣ୍ଠିରୁ ନିର୍ମିତ ଗୋଲ୍ଡେନ୍ ଜୁବଲି ଗେଟ୍ଟା ସେଦିନ ଉଦ୍ଘାଟିତ ହେବ। ଏବଂ ସଚେତନ ର୍ୟାଲିରେ ଜନସାଧାରଣଙ୍କୁ ସଚେତନ କରାଯିବ ଯେ ଆୟୁର୍ବେଦ ମାଧ୍ୟମରେ ହିଁ ପ୍ରକୃତ ରୋଗର ଚିକିତ୍ସା ହୋଇପାରୁଛି, ଯାହାକି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତତ୍ ସଙ୍ଗେ ସଙ୍ଗେ ତା ପରଦିନ 6 ଫେବୃଆରୀରେ ଏକ ମେଗା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହେବ କଲେଜ ପରିସର ମଧ୍ୟରେ ଏବଂ 2000 ଉର୍ଦ୍ଧ୍ୱ ରୋଗୀଙ୍କୁ ନିଃଶୁଳ୍କ ସେବା ପ୍ରଦାନ କରାଯିବ। ତା ସଙ୍ଗେ ସଙ୍ଗେ 22 ପ୍ରକାର ରକ୍ତ ପରୀକ୍ଷା କରିକିରି ନିଦାନ ମାଧ୍ୟମରେ ଲୋକଙ୍କୁ ନିଃଶୁଳ୍କ ସେବା କରାଯିବ ଏବଂ ପୂର୍ଣ୍ଣ ମାତ୍ରାରେ ଯେଉଁ ରୋଗୀଙ୍କର ଯେଉଁ ଔଷଧ ଆବଶ୍ୟକ, ତାକୁ ମାଗଣାରେ ଦିଆଯିବ। ତା ସଙ୍ଗେ ସଙ୍ଗେ ଗୋଟେ ଫାର୍ମା ଏକ୍ସପୋ ଅନୁଷ୍ଠିତ ହେବ, ସେଇଦିନ ଉଦ୍ଘାଟନ ହେବ, ଯେଉଁ ଫାର୍ମା ଏକ୍ସପୋ ମାଧ୍ୟମରେ ବହୁ ବହୁତ ବଡ଼ ବଡ଼ ରେପୁଟେଡ଼ କମ୍ପାନୀ ଗୁଡ଼ାକ ଆସିକରି ଭାଗ ନେବେ ଏବଂ ତାଙ୍କର ପ୍ରଡ଼କ୍ଟ ଗୁଡ଼ାକ ସେଠି ଡିସପ୍ଲେ କରିବେ। ଏବଂ 7 ତାରିଖ ଏବଂ 8 ତାରିଖ ଦିନ ଆମେ ଯେଉଁ ଗେଷ୍ଟମାନଙ୍କୁ ଡାକିଛୁ, ତାଙ୍କର ସନ୍ଧ୍ୟାରେ କାର୍ଯ୍ୟକ୍ରମ ଅଛି। ଏବଂ ବିଶେଷ କରି ଏଇ କଲେଜ ଗଠନରେ ଯେଉଁମାନଙ୍କର ପୂର୍ଣ୍ଣ ସହଯୋଗ ଥିଲା, ତାଙ୍କର ଇହଧାମରେ ସେମାନେ ବର୍ତ୍ତମାନ ନାହାନ୍ତି, ତାଙ୍କର ଦାୟାଦମାନଙ୍କୁ ସେଦିନ ଆମେ କଲେଜ ପକ୍ଷରୁ ସମ୍ମାନିତ କରିବୁ।